Динамат! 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 Это мой Динамат! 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 କେତେ ଆପଣ ଆଶ୍ୱସ୍ତ? ବହୁତ ଖୁସି ଲାଗୁଛି ଏବଂ ବହୁତ ଆଶ୍ୱସ୍ତ ଲାଗୁଛି ଯେ ଯାହା ଗୋଟେ ଚିର ପ୍ରତିଷ୍ଠିତ ଇଏ ଥିଲା ମୋର ଜୀବନର, ସେଇଟା ଆଜି ପୂରଣ ହେଉଛି ଭାରତୀୟ ଜନତା ପାର୍ଟିରେ। କେତେ ବିଜୟ ସମ୍ଭାବନା ଦେଖିଛନ୍ତି, କ'ଣ ଇସ୍ୟୁ ସବୁ ରହିବ ନିର୍ବାଚନ ମଣ୍ଡଳୀରେ? ଶତ ପ୍ରତିଶତ ବିଜୟର ସମ୍ଭାବନା ମୋତେ, ମୁଁ ଭାବୁଛି ନିଜକୁ ଶତ ପ୍ରତିଶତ ବିଜୟ ସମ୍ଭାବନା ରହିଛି। ପ୍ରସଙ୍ଗ କ'ଣ ରହିବ? ପ୍ରସଙ୍ଗ ତ ଜୟପୁରର ନିର୍ବାଚନ, ଜୟପୁର ନିର୍ବାଚନ ମଣ୍ଡଳୀ ସର୍ବାଙ୍ଗୀନ ଉନ୍ନତି ବିକାଶ ଏବଂ ଯେଉଁ ଯୁବବର୍ଗ ଅଛନ୍ତି ସେମାନଙ୍କର ଆତ୍ମନିଯୁକ୍ତି, ଏସବୁ ବିଷୟରେ ହିଁ ପ୍ରସଙ୍ଗ ରହିବ। ଆମର ଆପଣଙ୍କ ଆଗରେ ଦୁଇ ଦୁଇଟା ଭେଟନା ଲିଡର୍ ଅଛନ୍ତି, ତାରାପ୍ରସାଦ ବାହିନୀପତି, ରବିନନ୍ଦନ ପୁରୀ, ବରିଷ୍ଠ ନେତୃତ୍ୱ ଅଛନ୍ତି, ପୁରୁଣା ନେତା ଅଛନ୍ତି, ଯେଉଁମାନେ ହେଭିୱେଟ୍ ଭାବରେ ଜଣାଶୁଣା ସାରା ରାଜ୍ୟରେ। ଆପଣ ଗତଥର ନିର୍ବାଚନ ତ ଲଢ଼ିଥିଲେ କିନ୍ତୁ ପରାଜୟ ସ୍ୱୀକାର କରିଥିଲେ, ଏଥର କ'ଣ ଷ୍ଟ୍ରାଟେଜି ଆପଣ ନେବେ, କାହିଁକିନା ଦଳ ଚେଞ୍ଜ ହୋଇଯାଇଛି? ଦେଖନ୍ତୁ, ଏଇ ନେତା ଦ୍ୱୟ ବାରମ୍ବାର ଜୟପୁର ଜନସାଧାରଣଙ୍କୁ ଠକି ଚାଲିଛନ୍ତି। ନିଜ ରାଜନୀତି ବଞ୍ଚାଇବା ପାଇଁ ଜଣେ ଅନ୍ୟ ଜଣଙ୍କ ଉପରେ ଆକ୍ଷେପ ପ୍ରତିଆକ୍ଷେପ କରି ଚାଲିଛନ୍ତି। ଏସବୁକୁ ଏଭଳି ଲୋକମାନଙ୍କୁ ଜୟପୁର ଜନସାଧାରଣ ଚିହ୍ନି ସାରିଲେଣି। ତୃତୀୟ ମୋହର ସମ୍ଭାବନା ଏବଂ ବିଜୟ ସୁନିଶ୍ଚିତ। ଆପଣଙ୍କର ପ୍ରାର୍ଥୀତ୍ୱକୁ ନେଇକି ଟିକେ ବିବାଦ ହୋଇଥିଲା, ଦଳର ଯେଉଁମାନେ ପୁରୁଣା କର୍ମୀ ଥିଲେ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଶୁଣାଯାଉଛି ଯେ କିଛି ବିଜେପିର କର୍ମୀ ମଧ୍ୟ ଯାଇକି ବିଜେଡ଼ି ମିଶି ଯାଇଛନ୍ତି ଭୁବନେଶ୍ୱରରେ, ତାକୁ ନେଇକି କ'ଣ କହିବେ? ପୁରୁଣା ନୂଆ ଭିତରେ ସମନ୍ୱୟ କେମିତି ହେବ, ତାଙ୍କର ବିଶ୍ୱାସ କେମିତି ଜିତିବେ ଆପଣଙ୍କ କର୍ମୀ? ନୂଆ ପୁରୁଣା ତ ପୁରୁଣା ସବୁ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ଏବେ ମଧ୍ୟ ଦଳରେ ଅଛନ୍ତି, ମୋ ସହିତ ଅଛନ୍ତି, ଆପଣମାନେ ଦେଖୁଥିବେ। ବୋଧହୁଏ ସେମାନଙ୍କର କୌଣସି ମାନସିକତା ଏମିତି ଥିଲା ଯେ ଟିକେଟ୍ ମିଳିଲେ ହିଁ ସେମାନେ ଦଳରେ ରହିବେ, ନ ମିଳିଲେ ସେମାନେ ଦଳ ଚେଞ୍ଜ କରିବେ, ତ ଆଜି ସେମାନେ କରିସାରିଥିବେ।